ଆଜି ଆମେ ବୁଲିବାକୁ ଯାଉଛୁ। ଏଟା ହେଲା ସେକେଣ୍ଡ ଡେ ଟ୍ରିପ। ତ ଆମେ ଉପର ଉପରେ ଯାହା ଅଛି ସବୁ ବୁଲିବାକୁ ପଳେଇବୁ। ତ ଏଇଠି ପୁରା ହାଇ କରିଦେଲା, ଏଇଠି ମମି ରେଡ଼ି ହେଇଯାଇଛନ୍ତି। ଧନ ହାଇ କରିଦିଅ, ସମସ୍ତଙ୍କୁ ଫ୍ରେଣ୍ଡସ୍କୁ ହାଇ କରିଦିଅ, ଗୁଡ଼ ମର୍ଣ୍ଣିଂ କରିଦିଅ। ଅଫିସ୍ ଯାଇଛି, ସମସ୍ତେ ରେଡ଼ି ହେଇସାରିଲେଣି ଏବେ, କାହିଁକିନା ଗାଡ଼ି ଏପର୍ଯ୍ୟନ୍ତ ଆସିନି ଆଉ ଆଗକୁ ରୁହନ୍ତୁ, ସମସ୍ତେ ଠିଆ ହେଇଛନ୍ତି ଆସିକି। ତ ଲୋକେସନ୍ ବହୁତ ହି ବହୁତ ମାନେ ବହୁତ ସୁନ୍ଦର, ଆଉ ତିରୁପତି ଯେଉଁମାନେ ଆସିଥିଲେ ସେମାନଙ୍କୁ ଜଣାଇ ଅଛି ତିରୁପତିକି ଆସିଲା ପରେ କେତେ ଭଲ ଲାଗେ। ଆଉ ମୁଁ ହାଲକା ଆଜି ମେକଅପ୍ କରି ନେଇଛି, ସେଥିଲାଗି ଲାଇଟ୍ ବହୁତ ଦେଖାଉଛନ୍ତି, କାହିଁକିନା ନର୍ମାଲି ସବୁବେଳେ ବିନା ମେକଅପ୍ର ରୁହେ ନା, ସେଥିପାଇଁ ଏ ଆସିଗଲା। ପିଛାଡ଼େ ଆସୁଛନ୍ତି, ଦେଖନ୍ତୁ ଆମର ସବୁ ଟିମ୍। ଆଉ ବୁଲା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ସମସ୍ତେ ଆସିକି ବସିଗଲୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଏଇଠି ପାହାଡ଼ ଉପରକୁ ଆମେ ଆହୁରି ଉପରକୁ ଯାଉଛୁ ଦର୍ଶନ, ଏଇଠି ଠାକୁର ଅଛନ୍ତି। ଏଇଟା ଫାଷ୍ଟ କେଉଁଠିକି ଯିବା, ଏଇଟା କେଉଁ ଜାଗାକୁ ଫାଷ୍ଟ ଯିବା ବୁଲିବାକୁ? ଏଠି ଫାଷ୍ଟ ଭଗବାନ ପାଦ ରଖିଥିଲେ, ଆମେ ସେଇ ଜାଗାକୁ ଯାଉଛୁ। ଗଲା ପରେ ସେଠି ବି ଦେଖେଇବି କେମିତି ତାଙ୍କ ଦର୍ଶନ ସବୁ। ସୁନା ହୀରା ମୋତି ସବୁ ମିଳୁଛି, ଆଉ ଏଠି ସପିଂ ଷ୍ଟ୍ରିଟ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ ଏଠି ବହୁତ ଭଲ ଭଲ ଷ୍ଟାର୍ଟ ହେଉଛି, ବଟ୍ ଆମ ଗାଡ଼ିବାଲା କହିଛି ଶୀଘ୍ର ପଳେଇ ଆସିବ। ତ ଏଇଟା ଗଡ଼ାଣି ଅଛି, ତ ଚଢ଼ିବାକୁ ବହୁତ ଚଢ଼ିବାକୁ କଷ୍ଟ ହେଉଛି। ପିଛାରେ ସମସ୍ତେ ଆସୁଛନ୍ତି, ତ ଆଗକୁ କ'ଣ କ'ଣ ଅଛି ମୁଁ ଦେଖାଉଛି। ଏଇଠି ଖାଲି ଷ୍ଟ୍ରିଟ୍ ସପିଂ ଷ୍ଟ୍ରିଟ୍ ଗୁଡ଼ା ଅଛି, ଆଉ ନଡ଼ିଆ ନେବାର ଅଛି, ତ ଏଠୁ ନେଇଯାଉଛୁ। ଫାଇନାଲି ଦୀପ ଆଉ ନଡ଼ିଆ କିଣିଦେଲୁ ଗୋଟେ ଗୋଟେ ସେଟ୍, କାହିଁକିନା ଆମେ ସମସ୍ତେ ଗୋଟେ ପିଟିଦେଲେ ଚଳିଲା। ତ ଏଇଠି ମହାଦୀପ ଜାଳିକି ଯାଇତେ ହେବ, ତ ଏଇଠି କାହିଁକିନା ମା ଜାଳିଲେ ସମସ୍ତଙ୍କ ପାଇଁ ହେଇଯିବ ନା। ମମି ଦୀପ ଜାଳିକି ନଡ଼ିଆ ପିଟୁଛନ୍ତି, ଆଉ କ୍ରିସ୍ ଡାଡ଼ି ଠିଆ ହେଇଛନ୍ତି ଦେଖିପାରୁଥିବେ। ତ ଏଇଠି କେତେ ଦୀପ ଜଳୁଛନ୍ତି ଦେଖ, ଯେଉଁଠି ବି ଏଠି ଦୀପକୁ ଜୁହାର ହେବ। ମମି ଆହୁରି କରୁଛନ୍ତି, ମୁଁ ଉପରକୁ ଚଢ଼ୁଛି, କାହିଁକିନା ଜଲ୍ଦି ଜଲ୍ଦି ପୁଣି ଦେଖିକି ଆସିବାର ଅଛି। ଚାଲିଛି ମମି, ଆମ ମୁନୁ କୂଳ ଇଏ ସବୁ ଦେଖନ୍ତୁ ଏଠି ଜୁହାର ହେଉଛନ୍ତି, ଆଉ ଧନ ନାଣ୍ଡି ଏଇଠି ପଳେଇ ଆସିଛି। ଗୋଟେ ଗୁଣ୍ଡୁଛି ମିଛା ଦେଖିପାରୁଥିବେ ପିଛାରେ, ଆଉ ଆମ କ୍ରିସ୍ ଡାଡ଼ି ତାଙ୍କୁ ଫଟୋ ଉଠାଉଛନ୍ତି, ସେଟା ହଉନି ତ ସେ ସେଇଟା କହୁଥିଲେ। ଦେଖିପାରୁଥିବେ ପିଛାରେ ଆସୁଛନ୍ତି, ₹10 ଏଠି ବହୁତ ଶସ୍ତା ହିଁ ଅଛି। ଗୋଟେ ଫୁଲ ତୁଳସୀ, ଗୋଟେ ବିଡ଼ା, ଯେଉଁଟାକି ଠାକୁରଙ୍କ ପାଦର ଦେଇକି ଜୁହାର ହବ, ତ ମୁନୁ ଦେଇକି ଜୁହାର ହବ। ଚାଲ ସରିଗଲା, ତ ଦେଖିପାରୁଥିବେ ଆଜି ବହୁତ ଭିଡ଼ ଅଛି, ତ ସେଥିପାଇଁ ସେଠି ବେଶୀ ରହିବାକୁ ଦେଉନାହାନ୍ତି। ଏଠି ଏଠି ସପିଂ ବି ଖୋଜୁଛନ୍ତି, କେତେ ଭକ୍ତମାନେ ବାନ୍ଧିଛନ୍ତି, ଏଇଟା କ'ଣ ବାନ୍ଧୁଛନ୍ତି? ଦେଖନ୍ତୁ ଗୋଟେ ଗୁଣ୍ଡୁଛି ମୂଷା, ଦେଖିପାରୁଥିବେ ଖାଉଛି ଗୁଣ୍ଡୁଛି। ଦେଖ ଏଠି ଆମର ସବୁ ଟୀକା ଲଗାଉଛନ୍ତି, ଫିସ୍ ଲଗାଉଛି ଟୀକା। ଏଇ ଆମ ଧନ ଟୀକା ଦେଖିପାରୁଥିବେ, ଧନ ଟୀକା କେମିତି ଦେଖାଉଛି, କ୍ୟୁର୍ ଦେଖାଉଛି ନା, ଆମ ଗୁଣ୍ଡୁକୁ ଟୀକାଟା ବହୁତ ବଢ଼ିଆ ମାନୁଛି। ଦେଖନ୍ତୁ ଭିୟୁଟା ଏଇଭଳିଆ ଦେଖାଉଛି, ଆମ ମୁନୁ ଆଉ କୂଳ ହେଇ ଦେଖନ୍ତୁ ଯାଇ ଠିଆ ହେଇଯାଇଛନ୍ତି। ଡାଡ଼ି ଆଉ ମମି କ୍ରିସ୍ ସବୁ ଧୀରେ ଧୀରେ ଆସୁଛନ୍ତି। ଦର୍ଶନ ସରିକି ମୁଁ ଗାଡ଼ି ଗାଡ଼ିକି ଯାଉଛି, ପିଛାର ଆମ ମୁନୁ ଆଉ ଧନ ଆସୁଛନ୍ତି, କୂଳ ହରିକି ଆସିନାହାନ୍ତି, ପିଛାକୁ ଆସୁଛନ୍ତି। ଏ ଜାଗା ଦର୍ଶନ ସରିଗଲା, ଆମେ ଗାଡ଼ିର ଏବେ ବସିଯାଉଛୁ। ଲୋକେସନ୍ଟା ବହୁତ ଭଲ ଅଛି ଫଟୋ ଉଠାଇବା ପାଇଁ, ଟାଇମ୍ ନାହିଁ। ଏହି ପିଛାର ଲୋକେସନ୍ ଦେଖିପାରୁଥିବେ, ଆମେ ଏଠି କିଛି ଫଟୋ ଉଠାଇ ଦେଲୁ। ତାପରେ ଫଟୋଗ୍ରାଫର ଜମା ହସିଲାନି, କାହିଁକିନା ତାକୁ ବାନ୍ତି ହେଇଯାଇଥିଲା ଟିକେ, ତ ସେ ଆମ ମନକୁ ଛାଡ଼ୁନି। ଦେଖିପାରୁଥିବେ ଲୋକେସନ୍ ବହୁତ ମାନେ ବହୁତ ସୁନ୍ଦର ହେଇଛି। ତ ଏଇଠି ଯେଉଁ ଭେଙ୍କଟେଶ୍ୱର ସ୍ୱାମୀ, ଯିଏ ନାରାୟଣ, ତ ସେଇ ସିଏ ବୁଲାବୁଲି କରନ୍ତି ଏଇ ଜାଗା ଉପରେ। ଏଇ ଦେଖ କେତେ ସୁନ୍ଦର ଲୋକେସନ୍ ଅଛି ବାହାରେ, ଆଉ ଡାଡ଼ି ଏଠି ଠିଆ ହେଇଛନ୍ତି। ଆଗକୁ ଆହୁରି ଯିବାର ଅଛି, ଆମକୁ ଆଗୁଆ ଚାଲୁଛୁ, ଯେତେ ହେବ ସେତିକି କଭର୍ କରିଦେବି, ପୁରା ଅଧିକ ତ କଭର୍ କରିହେବନି, କାହିଁକିନା ଇଏ ବହୁତ ବଡ଼ ଜାଗା। ତ ଏଇଟା ନ୍ୟାଚୁରାଲ ବାର୍ଡ଼ସ୍ ଗୁଡ଼ା ବସ୍ ଦେଖାହେଉଛି, ଦେଖିପାରୁଥିବେ ଇଗଲ କି ପକ୍ଷୀ, ଏଇ ବା ଲେଖା ହେଇଛି ଏଠି ସବୁ ପକ୍ଷୀ ବସୁଛନ୍ତି। ଏଇଠି କୁକୁଡ଼ା ଅଛନ୍ତି ସବୁ, କିନ୍ତୁ ଏଇ ଯେଉଁ ଷ୍ଟ୍ରିଟ୍ ସାମାନ ଗୁଡ଼ା ସବୁଆଡ଼େ ମିଳିଯାଏ, ଏଇଗୁଡ଼ା ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି, ଯିଏ ଯେତେ ନେଇପାରିବା କଥା ନେଇଯିବ। ଆଉ ଏଇଠି ତଳକୁ ଯାଇ ହେବ, ଚଢ଼ା ଉଲା ଚଢ଼ା ଉଲା। ତ ପିଛାର ଡାଡ଼ି ମମି ଆସୁଛନ୍ତି ବିଛାରା, କାହିଁକିନା ଡାଡ଼ି ଏତେ ଚଢ଼ିପାରନ୍ତିନି ଶୀଘ୍ର ଶୀଘ୍ର।
ଷ୍ଟାଚ୍ୟୁ ଏଠି ବସିଛନ୍ତି ମଣିଷ ଦେଖ ଷ୍ଟାଚ୍ୟୁ ଭଳିଆ ହେଇଛନ୍ତି ଇଏ ଦେଖନ୍ତୁ କେତେ ଖରାର ଇଏ ବସିଛନ୍ତି ଷ୍ଟାଚ୍ୟୁ ହେଇକି ସିଲଭର କଲର ସବୁ ହେଇକି ଦେଖିପାରୁଛ ଖରା କେତେ ଜୋର ହେଉଛି ତାଙ୍କୁ କେତେ ଖରା କାଟୁଥିବ ବିଚାର ମମି ଆମେ ଆସିଥିନୁ ଏଇ ସବୁ ଯାଉଛୁ ଏଠି ଜଣେ ବାପାଙ୍କୁ ମମି ଦେଲେ ପଇସା ଆଉ ଏଠି ଦେଖନ୍ତୁ ବଢ଼ିଆ ନିରବ ଜାଗା ଯେଉଁଟାକି ବହୁତ ପିସ୍ଫୁଲ୍ ସାଉଣ୍ଡ ଆସୁଛି ଖାଲି ପାହାଡ଼ ପର୍ବତ ନାଡ଼ି ଆଉ ମୁନୁ ଏଠି ସବୁ ଇଏ କରୁଛନ୍ତି କ୍ରିଶ କ୍ରିଶ ପଳେଇ ଆସିଲା ସେ କୁଆଡ଼େ ପଳାଉଛି ଦେଖାଉଛନ୍ତି ଏଠି ଶିବ ମନ୍ଦିର ଆକ୍ଚୁଆଲି ଏଠି ତ ସବୁଆଡ଼େ ଭେଙ୍କଟେଶ୍ୱର ଶିବ ଗୋଡ଼ା ଦୀପ ଜଳଉଛନ୍ତି ଉପରେ ବସିଯାଇଛନ୍ତି ଆମ ଧନ କ୍ରିଶ ଆଉ ମୁଁ ଦେଖ ପାହାଡ଼ ତଳେ ପାହାଡ଼ ଆମ ଉପରେ ଦବି ଯାଉଛି ନା କ୍ରିଶ ଡାଡ଼ି ପାହାଡ଼ରୁ ଓହ୍ଲଉଛନ୍ତି ଗୋଡ ପିନ୍ଧିଲାଣି ଥକିଗଲୁଣି ତ ସେଥିପାଇଁ ଟିକେ ରେଷ୍ଟ ନେଇଯାଉଛୁ ଡାଡି ମୋ ଧନ ଆଉ ମୋ ଡାଡି ସବୁ ଏଠି ଠିଆ ହେଇଛନ୍ତି ଧନ ଟାଣୁଛି ଚାଲ ଚିତ୍ର ମ୍ୟୁଜିୟମର ଦେଖନ୍ତୁ କେତେ ଲୋକ ହେଇଗଲାଣି ପିଛାର ଗୋଟେ ମୟୂର ପଳେଇ ଆସିଛି ତ କ୍ରିଶ ଡାଡ଼ି ବି ମୁଁ ଛୁଟି ବି ବାନ୍ଧିଦେଲି କାହିଁକିନା ବହୁତ ଗରମ ହେଲାଣି ଖରା ହେଉଛି ନା ଏଠି ଥଣ୍ଡା ବଢ଼ିଆ ଲାଗୁଛି ବର୍ଷିତ ଦିନ ମାନେ ଇଚ୍ଛା ହେଉଛି ବଟ୍ ଝାଲମୁଡ଼ି ମମି ନେଲେ ଡାଡ଼ି ଏଠି ଖାଇଛନ୍ତି ଝାଲମୁଡ଼ି ପେପର୍ ୱେଷ୍ଟ ହେଇ ଅଧୁ କଥା ଏଠି ଝାଲମୁଡ଼ି ନେଇଯାଉଛୁ ଡାଡ଼ି ଦେଖନ୍ତୁ ତାକୁ କହୁଛନ୍ତି ଟମାଟୋ ଅଧିକ ପକାଉ ନା ଝାଲମୁଡ଼ି 30 ଟଙ୍କା ଗୋଟା ନାଲି ଗଛ ନାଲି ଫୁଲ ଏଇଟା କି ଫୁଲ ମମି କୁହନ୍ତି କୃଷ୍ଣ ଚୂଡ଼ା ଦେଖନ୍ତୁ କେତେ ବଡ଼ ଗଛଟେ ଏ କୃଷ୍ଣ ଆସିକି ଏଠି ଖେଳନ୍ତି ଏଇ ଠାକୁର ହେଇଛନ୍ତି କୃଷ୍ଣ ବା ବୁଲନ୍ତି ଟିକେ ଛାଇ ମିଳିଗଲା ଆମେ ଝାଲମୁଢ଼ି ଫଟୋ ସବୁ ସେ କାଚ ଫାଟିଯାଏ ଦେଖିକି ଛୁଟେଇଥିନୁ ତ ସେଗୁଡ଼ା କ୍ରିଶ ଡାଡ଼ି କଲେକ୍ଟ କରୁଛନ୍ତି ଏଠି ତ ମୁଁ ଆଗକୁ ଯାଉଛି ଗାଡ଼ିରୁ ଯାଉଛି ବସିଛି ସପିଂ କମ୍ପ୍ଲେକ୍ସରୁ ଆମେ ଚାଲୁଛୁ ଏଠି ଆଉ କୂଳ ସପିଂ କରିକି ଥକି ଯାଇକି ପିଉଛି ଖାଉଛି ଖାଲି ଦେଖନ୍ତୁ ରୁଟି ପିଉଛି ତା ମାଉସୀ ତାକୁ ଅନେକ ହସୁଛି ଆଉ କୂଳ ଲୋକେସନ୍ ଖାଲି ଯେଉଁଠି ଗଲେ ଲୋକେସନ୍ ଅଛି କେନ୍ ଗାନ୍ଧୀ ଯେଉଁଟାକି ବେଣୁଗୋପାଳ ମନ୍ଦିର ପାଖରେ ଅଛନ୍ତି ଆଉ ଏଙ୍କୁ କୂଳ ଦାନ କଲେ ଦେଖ ଆହୁରି ପକେଇତେ କହୁଛି ପଳିଆ କୂଳ ପଳିଆ ଏଇ ହାର ନବକାଳ କୂଳ ଆଉ ଏଇଠି ଦେଖନ୍ତୁ ବହୁତ ସାରା ଇଏ ସପିଂ ଏଇଠୁ କେତେ କ୍ରାଉଡ଼ ଅଛି ଗୋଟେ ସାଇଡ୍ ପୁରା ସପିଂ ଷ୍ଟ୍ରିଟ୍ ଅଛି ଫାର୍ଷ୍ଟ ଏଇଟା ସପିଂ ଆରମ୍ଭ ହେଇଯାଉଛି ତା'ପରେ ଠାକୁର ତ ରୋଡ଼ ସାଇଡ୍ ପୁରା ଏଇଟା ସିଡ଼ି ଯେତିକି ହେଇଛି ସପିଂ ସେତିକି ଲାଗିଛି ଖାଲିରୁ ଆଜି ଦେଖ କେତେ ବଡ଼ ଲାଇନ୍ ଅଛି ଛୁ ଆଗରୁ କେବେ ଏଠି ଲାଇନ୍ ଥିଲାନି ଏବେ ଲାଇନ୍ ଆରମ୍ଭ ହେଇଯାଇଛି ଏଠି ଆଜି ବହୁତ ଲୋକମାନେ ବହୁତ ଲୋକ ଦେଖିପାରୁଥିବେ ବହୁତ ପବ୍ଲିକ୍ ଅଛନ୍ତି ଧନ ଡାଡ଼ି ପଳେଇଲେଣି ଲାଇନ୍କୁ ଧନ ଡାଡ଼ି ତ ବହୁତ ଜଲ୍ଦି ଆଉ ଏଇ ଦେଖନ୍ତୁ ଲାଇନ୍ ଆସୁଛନ୍ତି ଲାଇନ୍ରେ ଅଛୁ ଡାଡ଼ି ମୁଁ ମମି କୂଳ କ୍ରିଶ ହେଠି ବସିଛନ୍ତି ଏଇଠିକି ଲାଇନ୍ ହେଇ ସାମ୍ନାକୁ ଛାଡ଼ ବାପାଙ୍କ ସମାଧି କାଳେ ଏଠି ଜଣେ ବାବା ରହୁଛନ୍ତି ଏଇ ପତ୍ର ଦଉଛନ୍ତି ଖାଇବା ପାଇଁ ଏଇଟା କି ପତ୍ର ମିଠା ବି ଲାଗୁଛି ଖାଇଲା ବେଳକୁ ତ ମୁଁ ସେଇଟା ଆହୁରି ଦୁଇଟା ମାଗି ନେଇଆଇଲି ଏଇ ଗଛର କେତେ ଫୁଲ ଅଛି ପାଣି ଲୋକ ଦେଖିପାରୁଥିବ କେତେ ଭିଡ଼ ଅଛି ବହୁତ ଭିଡ଼ ଅଛି ଉପରେ ଦେଖିପାରୁଥିବ ଆମେ ଯାଉଛୁ ଏଇଟା ପୁରା ଷ୍ଟ୍ରିଟ୍ ସପିଂ ମୁଁ ସପିଂ କରୁଛି ହ୍ୟାଣ୍ଡ ବ୍ୟାଗ୍ ଦେଖିପାରୁଥିବ କୂଳ ତାକୁ ହେଲ୍ପ କରୁଛି ଯାଇକି ସପିଂ ବ୍ୟାଗ୍ ଏଇ ସପିଂ ବ୍ୟାଗ୍ ସପ୍ କରୁଛନ୍ତି ଏଠି କ'ଣ ନବ ଗୋଟା ସପିଂ କରୁଛି ଏଇଠି ଆମ ଧନର କ'ଣ କ'ଣ ଆସିଲା
সংগ্রহ করিদেল যেটাকি ধন ছুয়া কু আনলে জানিথে যেতে মনা করলে সে ড্যাডি কোল আউ ড্যাডি খাই সারে ক্রিস ড্যাডি ক্রিস কোল খাও হারিগলু আমার ক্রিস শোয়ে পড়ছি কোল তাকে ধরিছি আুন্ডু এটি চালছি ধন আুন্ডু এটি ধন থকা মেটাও আয়ে টাইটানিক পোজ দেছি যেটাকি উল্টা লোকেশনটা বহুত ভাল অছে দেখিপার কেতে জঙ্গলি জঙ্গল এটি কে খাইনি খাইনি কোচন্দি বাকি কোন গাড়ি খাইয়া তেল বাজি নাই খাই না তেল বাজি জঙ্গল জঙ্গলি জঙ্গল আকাশ গঙ্গা অছে হলো ইয়ে পাখ দেখ ন্যাচুরাল ঝরণা দৌছে পানি এটি এ দেখতে ঝরণা বুকুছে লোক সব গাধুয়া গাধি কিছুটা বহু সুন্দর দেখাচ্ছে কিছু এটি এই লোকেশনটা দেখুন কেতে সুন্দর হয়েছে না পাহাড়ে সবু এ দেখ আগর এটি তলক মহারাজ এইটি আগর তলক ছাড়ি বোধে না এ দেখ তলক সিঁড়ি যাইছে বহু সুন্দর ভিউ অছি যা ইচ্ছা হোনি বাট বহু টাইম কম অছি তো জলদি জলদি যা পড়ে ক্রিস ড্যাডি চিল্লাইলে এই ক্রিস ড্যাডি সাগর এবে টাইম মিললা ভিডিও করতে ক্রিস ড্যাডি নৌছন্তি আম্ব এটা ধমুনু আউ সেমানে খাই আলু এটি আলু ইয়ে ছাড়ুছন্তি সে আগুকু পড়াইলে মম্মি হরে টিকে থকা মেটে বসে পড়লে ড্যাডি সাঙ্গর আসছি আমার ক্রিস সে নিজে চালিও বলে কৌছে দেখি পড়ে শপিং কমপ্লেক্স পুনে স্টার্ট হয়ে গলা সবুটি শপিং এটি যে যেতে কোল কোল এটি খালি শপিং কমপ্লেক্স হ্যাঁ যে যেতে জিনিস কিনি পার ইয়ে হল অরিজিনাল ঠাকুর মূর্তি লাস্ট থকিকি বসিকি এটি বাসন নিয়া হচ্ছে ধন দেখি পারছে সবু ডাইরেক্ট অরিজিনাল ধন যেটি যেটা দেখিলা খালি এইটা নেবি সেইটা নেবি হচ্ছে আমার গুডগার দেখ কথা শুণুছি ঠাকুর কেতে ভালো সুন্দর সুন্দর মূর্তি যেটা কি বহু সুন্দর দেখাচ্ছে দেখ ঠাকুর বিভিন্ন রূপ এটি আোটে জায়গা লাস্ট রা যেটা কি আকাশ গঙ্গা গঙ্গা এন্ট্রি দেখুবে ফাইনালি আমার পছন্দ জায়গার পৌঁছি হল লোকেশন এই মম্মি পিছার আসছন্তি আমি আগ আগ চাচ্ছু লাগি যাই তো সেটি কমপ্লিট দেখি পারছি যেটি কি অন্য বি ঠাকুর স্থান এবার মাড় লক্ষ্মণ সীতা এটি জোয়ার হতে সমস্ত বসছন্তি আমার মহারাজ বসছন্তি দেখুন আমার ছোট ক্রিস দেখুন পানি এটি শুকি যাইছে আগর এই তলে পানি থিলা এই সিঁড়ি বাটু আমার রাস্তা থিলা যিবা পাই এইটাই না রাস্তা এইটি তলুকু যেটা কি বন্ধ করে দেইছন্তি মন্দির এইটি তলে পজালুছন্তি লোকমানে পানি টোটাল শুকি যাইছে লোক বহুত মানে লোক ভিড় আজ পড়ছে পিছারে ক্রিস কান্দিলা কিন্তু না বহুত খরাটা বিছে চালু আমি থকি কেটে আসি বসছু কোল কোল মনে কুয়াড় গলে গণেশ পিছার আমি তিনজন মাঙ্কু দেখুছেন পুরা সরিগাল ভালসে হয়েগাল দর্শন আঠি তো পানি শুকিগাল যেটা কি বহু খুশি আমি পানি আসছিল টাইম রবি দেখছু না আমার ক্রিস পিউছি লসি ফাইনালি হয়েগাল সব পানি না চাল কুড় ফাইনালি দেখা সরিগাল সবু
తప్పరే ఆ రే పంకలు చెప్తాంలేండి మీకు గాడి దగ్గర వచ్చి చాలి అయ్యో దేవనికి అంటే ఎంత బడో బిల్డింగ్ పాదయాత్ర నుయ ఖాయా యాత్ర